ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଝିଅ ଆମର ନୂଆ ବୋହୂ ଧାରାବାହିକ ଦେଖୁଥାନ୍ତି ତେବେ ଏହି ଅଧ୍ୟାୟରେ କ'ଣ ହୋଇଛି ପୁରା ଷ୍ଟୋରି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଫାଇନାଲି ପୂଜା ଓ ସୁବର୍ଣ୍ଣାକୁ ବିଜୟ ଦାସ ଧମକ ଦେଲେ ଓ କହିଲେ ଯଦି ମୋ କଥାରେ ସୁବର୍ଣ୍ଣା ରାଜି ନ ହୁଏ ତାହେଲେ ମୁଁ ତମକୁ ଏଇଠି ଗୁଳି କରିବି ଦି ଜଣଙ୍କୁ। ଆଉ ପୂଜାକୁ କହୁଛନ୍ତି ତୋର ଏଥିରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ଏହାପରେ ବିଜୟ ଦାସ ଚାଲିଗଲା ପରେ ଏକ ସ୍ତ୍ରୀ ଲୋକକୁ ଜଗେଇକି ଯାଇଛନ୍ତି ଓ ସେ ସ୍ତ୍ରୀ ଲୋକକୁ ପୂଜା ଫାଇନାଲି ଗୋଟେ ବୋତଲରେ ନିଜ ରସି କାଟି ଖୋଲି ଦେଇଛନ୍ତି ଓ ସୁବର୍ଣ୍ଣାକୁ ମଧ୍ୟ ଖୋଲି ଦେଇଛନ୍ତି ଓ ସେ ସ୍ତ୍ରୀ ଲୋକକୁ ବାନ୍ଧି ଦେଇକି ରସି ମାଧ୍ୟମରେ ସେ ଘରୁ ଖସି ଯିବା ପାଇଁ ଚେଷ୍ଟା କରୁଛନ୍ତି ଓ ଫାଇନାଲି ସେ ଖସିକି ବାହାରକୁ ପଳେଇ ଆସିଛନ୍ତି ଓ ବିଜୟ ଦାସ ଦେଖିଦେଇଛନ୍ତି ଓ ଏହାପରେ ଚିତ୍କାର କରି ଡାକିଛନ୍ତି କିଏ କୋଉଠି ଅଛ, ସେମାନେ ଖସିକି ପଳେଇଲେ ତାଙ୍କୁ ଧର। ଏହାପରେ ଗୁଣ୍ଡାମାନେ ଆସିଛନ୍ତି ଓ ଗୁଣ୍ଡାମାନେ ଗୋଡେଇଛନ୍ତି ବିଜୟ ଦାସ ସହିତ ଓ ଖସିକି ଲୁଚିକି ସୁବର୍ଣ୍ଣା ଓ ପୂଜା ଏକ ଜଙ୍ଗଲ ଭିତରେ ରହିଯାଇଛନ୍ତି ଓ ଏପଟେ ବିଜୟ ଦାସ ଧମକ ଦେଇଛି ଓ ଗୁଣ୍ଡାମାନଙ୍କୁ କହିଛି ଯଦି ସେମାନଙ୍କୁ ଜିଅନ୍ତା ନ ଧରି ପାରୁଛ ତେବେ ମାରିଦେବା ପାଇଁ ଅର୍ଡର ଦେଇଦେଇଛି ଓ କହିଛି ସେମାନଙ୍କୁ ମାରିଦିଅ। ସେପଟେ ଜେଜେ ଠାକୁର ଆସି ଖୋଜି ଖୋଜି ପୂଜାକୁ ସେପଟେ ଆଶୁ ପାଖରେ ପହଞ୍ଚିଛନ୍ତି। ଆଶୁ ମୁହଁ ଘୋରେଇଛନ୍ତି ଓ ଆଉ ତାର ପରିଚୟ ଦଉନାହାନ୍ତି। ଏହାପରେ ଏକ ପିଲା ଆସୁଛି ଓ କହୁଛି ମୋ ସ୍ତ୍ରୀ କାହିଁକି ମୁହଁ ଖୋଲିବ, ତ ଯଦି ତମେ ତାକୁ ବାଧ୍ୟ କରିବ ତାହେଲେ ମୁଁ ତମ ନାଁରେ କମ୍ପ୍ଲେନ କରିବି, କାହିଁକି ନା ଏଇଟା ଆମର ଧର୍ମ ବାହାରେ। ଏହାପରେ ବନ୍ଧୁକ ଦେଖେଇଛନ୍ତି ଜେଜେ ଠାକୁର, କିନ୍ତୁ ଆଶୁ ଚାଲାକ କରି ମୁହଁ ଦେଖେଇନାହାନ୍ତି, ଖସି ଯାଇଛନ୍ତି ଓ ତାଙ୍କ ମାଆକୁ ଏ ବିଷୟରେ ଜଣାଇଛନ୍ତି ଓ କହୁଛନ୍ତି ଜେଜେ ଠାକୁର ଆସିଥିଲେ କିନ୍ତୁ ମୁଁ ତାଙ୍କୁ ମୁହଁ ଦେଖେଇଲିନି। ଏହାପରେ ଧନ୍ୟବାଦ ଜଣାଇଛନ୍ତି ତାଙ୍କ ମା ଓ କହିଛନ୍ତି ତୁ ଯେମିତି ତୋ କାମ କରୁଛୁ ଆଉ ସକ୍ସେସ୍ ହବୁ ସେମିତି କର। ଦର୍ଶକ ବନ୍ଧୁ, ଅଧ୍ୟାୟଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।